ଗଳ୍ପ ଉଜାଣି ସମୟ। ଚଣା ନେବ ଚଣା, ଚଣା ନେବ ଚଣା। ଟ୍ରେନ୍ ଛାଡ଼ିବା ସମୟ ଯେତିକି କମି କମି ଯାଏ, ସେ ନିଜର ଏଇ ଡାକଟି ଅଧିକ ଜୋର କରିଦିଏ। ଚଣା ବିକୁଛି ବୋଲି ତା ବାପା ଜାଣିଲେ ତାକୁ ଆଗ ଚଣା ଭଳିଆ ଚୋବେଇ ଦିଅନ୍ତା। ବାପା ସହିପାରେ ନାହିଁ ପୁଅର ଶୈଶବ ନଷ୍ଟ ହେଉ, ଆଉ ପୁଅ ସହିପାରେନି ବାପାଙ୍କୁ ଜୀବିକାର ବୋଝ ଆଉ ବେଶୀ କଷ୍ଟ ଦେଲେ। କେବଳ 15 ବର୍ଷ ବୟସରେ ଗୌର କିଛି ପଇସା ସଞ୍ଚୟ କରିଛି ବାପାକୁ ଲୁଚେଇ, ତାର ଅବେଳରେ ତାକୁ ଉପଯୋଗ କରିବ ବୋଲି। ଏଇ ତ ମଧ୍ୟବିତ୍ତ ପରିବାରର ଆଗ ଅଶୁଭ ଚିନ୍ତା। ସେ ସୁଖ ସମୟ ପାଇଁ ନୁହଁ, ଦୁଃଖ ସମୟ ପାଇଁ ଆହୁରି କଷ୍ଟ କରେ। ବାପା ତାର ମୂରୁଖ ଲୋକ। ଅଳ୍ପ କିଛି ଟଙ୍କା, ମାନେ ସେଇ ଦିନକୁ 10 ଟଙ୍କା ଦେଇ ତାକୁ କୁହନ୍ତି ନିଜ ପାଠ ଖର୍ଚ୍ଚ ଉଠେଇବା ପାଇଁ। ଯିଏ ନିଜ ସମୟକୁ ଶସ୍ତାରେ ବିକ୍ରି କରି ଦିନକୁ 100 ଟଙ୍କା ଆଣୁଛି, ପୁଣି ତାର 10 ଭାଗ ପୁଅକୁ ଦେଉଛି, ତା ହିସାବରେ କେବେ ଏହା କମ୍ ନୁହଁ, ଆଉ ଆଜିକାଲିକା ଯୁଗ ପାଇଁ ବିଲକୁଲ ଯଥେଷ୍ଟ ବି ନୁହଁ। ବିଜ୍ଞାନ ପାଠ ପଢ଼ିବା ପାଇଁ ନିଜେ କାମ କରି ତାର ଖର୍ଚ୍ଚ ବହନ କରେ ଗୌର। ବାପା ଦେଉଥିବା ଟଙ୍କାରୁ ଯଦି ଦୁଇ ଚାରି ବି ଫେରେଇ ଦିଏ, ତାଙ୍କୁ ସୁଧ ଭଳିଆ ଲାଗେ। ଆଉ ସଭିଙ୍କୁ ମୂଳଠୁ ଅଧିକ ସୁଧ ପ୍ରିୟ। ସେ ବି ଢେର ଖୁସି ପାଏ ତା ବାପାର ଖୁସି ଦେଖିବା ମାତ୍ରେ। ତା କଥାରେ ସମସ୍ତେ ଖୁବ୍ ଖୁସି ହୁଅନ୍ତି। ଚଣାଠୁ ବେଶୀ ଭାଡ଼ୁ ଭାଡ଼ୁ ତା ପାଟି ହୁଏ। ସେଥିପାଇଁ ସେ ସବୁ ବିକ୍ରି କରି ସେଠୁ ଶୀଘ୍ର ପଳାଏ କ୍ଲାସ୍ କରିବାକୁ। ଆଉ 2 ପକେଟ୍ ଚଣା ବାକି ଥାଏ, ଆଉ ତା ସାଙ୍ଗରେ 5 ମିନିଟ୍ ସମୟ ଗାଡ଼ି ଛାଡ଼ିବାକୁ। ଫେରିଯିବାକୁ ବାହାରି ଯାଇଥାଏ। 2ଟା ପାକେଟ୍ ରହିଗଲେ ବେଶୀ କ୍ଷତି ହେବନି। ବିଜ୍ଞାନ ଛାତ୍ର ସେତିକି ହିସାବ ଭଲରେ ଜାଣିଛି। ହେଲେ ପଇସା ନଥିବା ମା ପାଖରେ ପୁଅର ଇଚ୍ଛାର କେତେ ମୂଲ୍ୟ ଗୌର ଭଳିଆ ମା ଛେଉଣ୍ଡ ଛୁଆ ବି ବୁଝିଛି। ଛୁଆଟା ଚଣା ପାଇଁ ଅଳି କରୁଥିବା ବେଳେ ସେ ହାତକୁ ତାର ଚଣା ପକେଟଟେ ବଢ଼େଇ ଦେଇଛି। ସେତିକି ବେଳେ ଗାଡ଼ି ଛାଡ଼ି ଦେଇଛି। ଛୁଆଟାର କାନ୍ଦ ବନ୍ଦ ସାଙ୍ଗରେ ଶୁଭିଲା ଖୁବ୍ ଭୟଙ୍କର ଚିତ୍କାର। ଟ୍ରେନ୍ ଆଉ ଅଟକେ ନାହିଁ, କିନ୍ତୁ ଟ୍ରେନ୍ ଚକ ତଳେ ଅଟକି ଗଲା ଗୌରର ସ୍ୱପ୍ନ, ଭବିଷ୍ୟତ ଆଉ ତା ବାପାର ଅଭିମାନ। ସବୁଦିନ ପାଇଁ ଗୋଡ଼ ଦୁଇଟା ସାଙ୍ଗରେ ବାପାର ବିଶ୍ୱାସ ବି ହରେଇ ଦେଲା, କିନ୍ତୁ ନିଜ ବଞ୍ଚିବାର ଆଶା ହରେଇ ପାରିଲା ନାହିଁ। ବାପା ଏକମାତ୍ର ସାହାରାର ଚାଲିବାର ସାହାରା ହରେଇବାର ଦେଖି ନିଜେ ବି ହାରିଗଲେ। ସେ ଆଜି ବି ଆସେ, ସେଇ ଭାଡ଼ୁ ଭାଡ଼ୁ ହେଇ କହି ଚାଲେ ଅନେକ କାହାଣୀ। ଏବେ ସେ ଆହୁରି ଶକ୍ତି ପାଇଛି। ଭଲ କର୍ମର ଫଳ କେବେ ଅସଫଳ ହୁଏ ନାହିଁ। ଯଦି ଆମେ କର୍ମକୁ ଭାଗ୍ୟ ସହ ଯୋଡ଼ିବା, ବହୁତ ଖାପ ଛଡ଼ା ଲାଗିବ। ଆଉ ସେ ବଗି ବଗି ବୁଲେ ନାହିଁ। ଏବେ ସେ ସଫଳ ରେଲୱେ ଇଞ୍ଜିନିୟର। ବାପା ତାକୁ ଖୁସି ଖୁସି ପଠାଏ, ଯା ଚଣା ବିକିବୁ। ଆଉ ସେ କହେ, ଚଣା ନେବ ଚଣା। ଗୋଟେ ଜୀବନ୍ତ ହସ ସାଙ୍ଗରେ ଆରମ୍ଭ ହୁଏ ପୁଣି ଜୀବନ ଯାତ୍ରା। ଧନ୍ୟବାଦ।